ଜଗନ୍ନାଥ, ଜୟ କିଭୋ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଗୁରୁ ରାଜୀବ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ପୁଣି ଡାଡ଼ିଙ୍କର ନୂଆ ଅପଡ଼େଟ୍ ଆସିଛି। କ'ଣ ଡାଡ଼ିଙ୍କର ଅପଡ଼େଟ୍ ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ତ ସର୍ବପ୍ରଥମେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଏଇ ଟେକ୍ନିକାଲ୍ ଗୁରୁ ରାଜୀବ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନାହାନ୍ତି, ତ କରିନିଅନ୍ତୁ। ଆଉ ଏହିଭଳିଆ ନୂଆ ନୂଆ ଅପଡ଼େଟ୍ କିଭୋ ସମ୍ବନ୍ଧରେ ଆଉ ଆମର ପ୍ରୋଜେକ୍ଟ ସମ୍ବନ୍ଧରେ ଆଉ ଡାଡ଼ିଙ୍କର ଭଏସ୍ ସମ୍ବନ୍ଧରେ ପାଇବା ପାଇଁ, ତ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଡାଡ଼ି ଆମକୁ ଏକ ନୂତନ ଅପଡ଼େଟ୍ ଦେଇଛନ୍ତି। ସେ ଅପଡ଼େଟ୍ଟି କ'ଣ? ଆଜି ଯେଉଁ ଡାଡ଼ି କହିଛନ୍ତି କି ମୁଁ ଆପଣମାନଙ୍କୁ କାର୍ର, ଆପଣଙ୍କର ବାଇକ୍ର, ଯେଉଁଟା ଆପଣଙ୍କର gift voucher 2 and gift voucher 3, gift voucher 2 and gift voucher 3ର EMI ମୁଁ ଦେଇଦେବି। ଆପଣମାନେ ଯିଏ ବି ଯଦି ଆପଣଙ୍କର ବାଇକ୍, ଆପଣମାନେ କାର୍ କିଛି ବି ଯଦି ଆପଣ ନେଇଥିଲେ, ତାର ଇଏମ୍ଆଇ ଆପଣମାନଙ୍କୁ ଦେଇଦେବି। କିନ୍ତୁ ଏଇ ଇଏମ୍ଆଇ ବିଷୟରେ ମୁଁ ଆଉ ଥରେ ଅପଡ଼େଟ୍ ନିଶ୍ଚିନ୍ତ ଆପଣମାନଙ୍କୁ ଦେବି। ଏଇ ଇଏମ୍ଆଇ କେଉଁ ଟାଇପ୍ର ଆପଣମାନଙ୍କୁ ଦିଆଯିବ ଆଉ ତାର ବେନିଫିଟ୍ ଆପଣମାନେ କିପରି ପାଇପାରିବେ, ସେ ସମ୍ବନ୍ଧରେ ଆଉ ଏକ ଅଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଡାଡ଼ି ଆଉ ଗୋଟେ କଥା କହିଛନ୍ତି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଥିଲି, ଆପଣମାନଙ୍କ ପାଇଁ ଅଛି ଆଉ ରହିଥିବି। ଆପଣମାନେ ଜମାରୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯେଉଁ ବାଇକ୍ ଆଉ କାର୍ର ଇଏମ୍ଆଇକୁ ଆପଣମାନେ ଆପଣଙ୍କର ସେଇଟା ଆପଣ OTT coupon, DTH coupon ବନେଇ ପାରି ମଧ୍ୟ ବିକି ଦେଇପାରି ସେଥିରେ ଆପଣଙ୍କର ପଇସା ଆପଣ ଇଏମ୍ଆଇକୁ ପେ କରିପାରିବେ। ନଚେତ୍ ଆମର ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଲାଇଭ୍ ହେଉଛି, କେ ଏକ୍ସଚେଞ୍ଜ ଲାଇଭ୍ ହେଇଗଲା ପରେ ଆପଣ ସେଥିରେ ମଧ୍ୟ ଆପଣଙ୍କର ଏଟାକୁ ଦେଇପାରିବେ। ତ ଡାଡ଼ି ଏଇ ସମ୍ବନ୍ଧରେ ବହୁତ କିଛି କହିଛନ୍ତି। ଆଉ ନିଶ୍ଚିନ୍ତ ମୁଁ କହିବି, ଡାଡ଼ି ଯାହା ବି ଆଜି କହିଛନ୍ତି ସେ ବିଷୟରେ ଆମେ ଏତିକି ହିଁ ଜାଣିବା। ମୂଳ କଥା ଯେଉଁଟା ହେଉଛି, କାର୍ର ଇଏମ୍ଆଇ ଆଉ ବାଇକ୍ର ଇଏମ୍ଆଇ ଆମେ ପାଇବାକୁ ଯାଉଛୁ। ଆଉ ସେଇମାନଙ୍କୁ ହିଁ ଡାଡ଼ି ଏଇଠି ଅପସନ୍ ଦେବେ, ଯେଉଁମାନେ ଏଠି କାର୍ ୱିନର୍ ଆଉ ବାଇକ୍ ୱିନର୍ ହେଇଛନ୍ତି। ତାଙ୍କୁ ସେ ଇଏମ୍ଆଇ ପାଇବାର ହକଦାର ସେମାନେ ହେବେ। ଆଉ ସେ ଇଏମ୍ଆଇକୁ ସେମାନେ ଦେଇ ତାଙ୍କର ସେଇ ଯେଉଁ ସେ ଋଣରେ ଅଛନ୍ତି, ସେଥିରୁ ସେ ମୁକ୍ତି ନିଶ୍ଚିନ୍ତ ପାଇବେ। ତ ବନ୍ଧୁଗଣ, ଏଇ ଅଡ଼ିଓରେ ଏତିକି। ଆଗକୁ ଜାଣିବା ପୁଣି ଏକ ନୂଆ ଅପଡ଼େଟ୍ ଆଉ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଏବାଉଟ୍ କିଭୋ ଆଉ ଆମର ପ୍ରୋଜେକ୍ଟ ବିଷୟରେ। ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଭୋ। Love you all, love you Kivo and love you all my family member and love you, Daddy. Thank you so much.